ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି ସ୍ୱପ୍ନରେ ସାପ ଦେଖାଯାଏ ତାହେଲେ ଏହାର ମାନେ କ'ଣ। ଆମ ଭିତରେ ପ୍ରାୟ ସମସ୍ତଙ୍କୁ ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ଆମେ ବହୁ ଜିନିଷ ଦେଖିଥାଉ। ଜ୍ୟୋତିଷ ଅନୁସାରେ ସ୍ୱପ୍ନରେ ଆମକୁ ଯାହା ଦେଖାଯାଏ ତାହା ଆମକୁ ସଂକେତ ଦେଇଥାଏ ଆଗକୁ ଆମର କିଛି ଭଲ ହେବାର ଅଛି ନଚେତ୍ ଖରାପ ହେବାର ଅଛି। ସ୍ୱପ୍ନରେ ଦେଖାଯାଉଥିବା ସବୁ ଜିନିଷର ଅଲଗା ଅଲଗା ଅର୍ଥ ଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ସାପକୁ ମାରିବା କିମ୍ବା ଧରିବାର ଦେଖାଯାଏ ତାହେଲେ ଏହାର ଅର୍ଥ ଆପଣଙ୍କ ଶତ୍ରୁର ନାଶ ହେବ ଆଉ ଧନର ଲାଭ ବି ହୋଇପାରେ। କେତେ ଲୋକ ସ୍ୱପ୍ନରେ ସାପକୁ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କୁ କୌଣସି ମିତ୍ରରୁ ବିଶ୍ୱାସଘାତ ମିଳିପାରେ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ କାଟିବାର ଦେଖାଯାଏ ତାହେଲେ ସେହି ବ୍ୟକ୍ତି କୌଣସି ବଡ଼ ରୋଗରେ ପୀଡ଼ିତ ହୋଇପାରେ। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ ତାହେଲେ ଏହାକୁ ବହୁତ ଶୁଭ ମାନାଯାଏ। ଏହା ଧନପ୍ରାପ୍ତି ଆଡ଼କୁ ଇଶାରା କରିଥାଏ। କୌଣସି ବିବାହିତ ବ୍ୟକ୍ତିକୁ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ ତାହେଲେ ସେହି ବ୍ୟକ୍ତିକୁ ବୁଝିଯିବାର ଅଛି କି ତାହାର ବୈବାହିକ ଜୀବନ ଭଲସେ ଚାଲୁନି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ କାଟିବାକୁ ଆସୁଥାଏ କିନ୍ତୁ କାଟିପାରେ ନାହିଁ ତାହେଲେ ଏହା ବି ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାମରେ ବହୁତ ଜଲ୍ଦି ସଫଳତା ମିଳିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖାଯାଏ ତାହେଲେ ଏହା ବହୁତ ଚିନ୍ତାର ବିଷୟ। ଏହାର ଅର୍ଥ ବ୍ୟକ୍ତିକୁ ନିକଟ ଭବିଷ୍ୟତରେ କିଛି ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବିଷୟବସ୍ତୁ ସ୍ୱପ୍ନରେ ସାପ ଦେଖିବାର ଅର୍ଥ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ର କଳା ବଟନକୁ ନୀଳ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟ ସହିତ।